ଆଜି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ଥାନୀୟ ଭଞ୍ଜନଗରସ୍ଥିତ ଘୁମୁଷର ଦକ୍ଷିଣ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଜାତୀୟ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ଘୁମୁଷର ଦକ୍ଷିଣ ବନଖଣ୍ଡ ଅଧିକାରୀ ଶ୍ରୀ ଦିଲୀପ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶୂଳପାଣି ଶତପଥୀ, ଶ୍ରୀ ସୁରେଶ ସ୍ୱାଇଁ, ଶ୍ରୀ ଅନୁପମ ବାନାର୍ଜୀ, ଶ୍ରୀ ବିଭୂତିଭୂଷଣ ଜେନା, ଶ୍ରୀ ଅଶୋକ ସାହୁ, ଶ୍ରୀ ସଚିନ ପ୍ରଧାନ, ଶ୍ରୀ ପ୍ରମୋଦ ଖଡ଼ଗ୍ରାଏ ପ୍ରମୁଖ ଆଲୋଚକମାନେ ଭାଗ ନେଇଥିଲେ। ବନ ଓ ପରିବେଶ ସୁରକ୍ଷାର ମହତ୍ତ୍ୱ, ବନ୍ୟପ୍ରାଣୀ ସୁରକ୍ଷା ଓ ପରିଚାଳନା, ଜୈବ ବିବିଧତା ବଜାୟ, ଜଳବାୟୁ ସନ୍ତୁଳନ ସମ୍ପର୍କରେ ସବିଶେଷ ଆଲୋଚନା ହୋଇ ଶପଥ ନିଆଯାଇଥିଲା। ଘୁମୁଷର ଦକ୍ଷିଣ ବନ ବିଭାଗର ଶତାଧିକ କର୍ମଚାରୀ ଏଥିରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭ ଓ ଶେଷରେ ବଡ଼ଗଡ଼ ଅଞ୍ଚଳର କଳାକାର ଦାସକାଠି ନୃତ୍ୟ ପରିବେଷଣ କରି ସଚେତନତା ସୃଷ୍ଟି କରିଥିଲେ। ଘୁମୁଷର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ବିଭୂତିଭୂଷଣ ଜେନା, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଅନୁପମ ବାନାର୍ଜୀ ଓ ଶ୍ରୀ ସୁରେଶ ସ୍ୱାଇଁ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶ୍ରୀ ଶୂଳପାଣି ଶତପଥୀ ପ୍ରମୁଖଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ନିମନ୍ତେ ଘୁମୁଷର ଦକ୍ଷିଣ ବନଖଣ୍ଡ ଅଧିକାରୀ ଉପାୟନା ଦେଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଦାସକାଠି କଳାକାର ଦ୍ୱୟ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଉପଯୁକ୍ତ ପ୍ରଶିକ୍ଷଣ ବିନା ବନ୍ୟଜନ୍ତୁ ପରିଚାଳନା ସଠିକ୍ ଭାବେ ହୋଇପାରିବନି ବୋଲି ମତ ପ୍ରକାଶ ପାଇଥିଲା। ସେଥିନିମନ୍ତେ ଆଗାମୀ ଦିନରେ ପାରା ସ୍କ୍ୱାଡ୍ ଷ୍ଟାଫ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ହେବ ବୋଲି ଶ୍ରୀ ଶୂଳପାଣି ଶତପଥୀ ଆଗୁଆ ସୂଚନା ଦେଇଥିଲେ। ଶେଷରେ ବଡ଼ଗଡ଼ ବନାଞ୍ଚଳ ଅଧିକାରୀ ଧନ୍ୟବାଦ ପ୍ରଦାନ କରିଥିଲେ। ଜଙ୍ଗଲ ଅକ୍ଷତ୍ୟ ବାଲା ତ ଚାରୋଟି କାରଣ ଅଛି। ଚାରୋଟି କାରଣ
କାରଣ ପ୍ରଥମରେ ଚୋରି ଚୋରି ଆକୁ ଆମେ ଅବରୋଧ କରିବାକୁ ପଡିବ ନିଶ୍ଚିତ ଦ୍ୱିତୀୟରେ ନିଆଁ ଅଟକାଇବାକୁ ପଡିବ ନିଶ୍ଚିତ ଅଚେତ କସୁଜି ହବନି ଜବରଦସ୍ତ ଏବଂ ଅବାଧ୍ୟ ଗୋଚର ଠିକ ଅବାଧ୍ୟ